ରାଗିଛୁ? ହୁଁ। ସତରେ ରାଗିଛୁ? ହଁ ବା କହିଲି। ମୋ ରାଣ ପକେଇଲୁ। କି ମୁଁ ରାଣ କାହିଁକି ପକେଇବି? ଘଣ୍ଟେ ହେଲାଣି ଅପେକ୍ଷା କଲିଣି। ଏକୁଟିଆ ଏଠି ବସି କେତେ ବୋର ହେଲିଣି। ମୁଁ କ'ଣ କରିବି ଯେ? ଟ୍ରାଫିକ୍ ଜାମ୍ ହେଇଗଲା, ଯାଉନୁ ସେ ଟ୍ରାଫିକ୍ ବାଲା ଉପରେ ରାଗିବୁ। ମୁଁ କ'ଣ ପାଇଁ ତାଙ୍କ ଉପରେ ରାଗିବି? ମୁଁ କେବଳ ତମ ଉପରେ ରାଗିବି। ହଁ, ମୋତେ ତ ଏକୁଟିଆ ପାଇଛୁ। ଯୁଆଡ଼େ ଯାହା ହେବ ସବୁ ମୋ ଦୋଷ। ଦୋଷ ତମର ନୁହଁ ଆଉ କ'ଣ ଗାଁ ବାଲାଙ୍କର? ମୁଁ ତମର, ମୋ ମନ ତମର, ମୋ ଦେହ ତମର, ଆଉ ଦୋଷ କ'ଣ ଆଉ କାହାର ହବ? ହଉ ହେଲା, ସବୁ ଦୋଷ ମୋର। ଭୁଲ ମାଗି ଦେଉଛି, ଆଉ କେବେ ଜମା ବି ଡେରି କରିବିନି। ସେମିତି ହବନି। ମୁଁ ରାଗିଛି ମାନେ ମୋତେ ମନେଇବାକୁ ପଡ଼ିବ। ହଉ ଛାଡ଼, ଗୁପଚୁପ୍ ଖାଇବୁ? ନା ଥାଉ, ଦରକାର ନାହିଁ। ଆଉ ମୋମୋ? ନା, ମୋର କିଛି ଖାଇବାର ନାହିଁ। ଆଉ ଆଇସ୍କ୍ରିମ୍? ଗୋଟେ ନା ଦିଟା ଖାଇବୁ? ଆଇସ୍କ୍ରିମ୍? ହଁ, ପୁରା 4ଟା ଖାଇବି। ଆଇସ୍କ୍ରିମ୍ ଖାନି, ଥଣ୍ଡା ହେବ। ଚାଲ ଚା ପିଇବା। ନା, ମୁଁ ଆଇସ୍କ୍ରିମ୍ ଖାଇବି ମାନେ ଖାଇବି। ହେଇ, ଇଏ କୁଆଡ଼େ ରାଗିଥିଲା, ମୋ ସହ କଥା ହେବନି କହୁଥିଲା। ଏବେ ଆଇସ୍କ୍ରିମ୍ ଖାଇବାକୁ ମୋ ସହ ମଝି ରାସ୍ତାରେ କେମିତି ଝଗଡ଼ା କରୁଛି ଦେଖୁନ। ତମେ ମୋର, ମୁଁ ତମ ଉପରେ ରାଗିପାରିବି, ତମ ସହ ଝଗଡ଼ା କରିପାରିବି, ଆଉ ତମ ପାଖରେ ଅଜଟ ବି କରିବି। ଚାଲ ଚାଲ ଆଇସ୍କ୍ରିମ୍ ଖାଇବା। କାହିଁକି ଆଇସ୍କ୍ରିମ୍ କଥା ପାଟିରେ ଧରୁଥିଲି କେଜାଣି? ଏବେ ମେଚାଇ ଖାଇବ ଆଉ ଥଣ୍ଡାରେ ଖାଲି ଖେଁ ଖେଁ ହେବ, ଆଉ ମୋ ମୁଣ୍ଡ ଖରାପ କରିବ। ପୁଣି ହସ୍ପିଟାଲ ନେ, ଡାକ୍ତର ଦେଖା, ଆଉ ମେଡ଼ିସିନ ଖାଇଲା ବେଳେ କେତେ ପାଲା କରିବ। କ'ଣ ବରବର ହଉଛ? ଚାଲ ନା ଆଇସ୍କ୍ରିମ୍ ଖାଇବା। କ'ଣ ରାଗ ଶାନ୍ତ ହେଇଗଲା? କୋଉ ରାଗ? ମୁଁ କେତେବେଳେ ରାଗିଲି? ମୁଁ ତ ଖାଲି ତମ ପାଖରେ ଫୁଲେଇ ହଉଥିଲି। ଯେତେବେଳେ ରାଗିଲା ମନେଇବାକୁ ହେଇ ଗୋଟେ ବାଟ। ଆଇସ୍କ୍ରିମ୍ ଦେବା କଥା କହିଲେ ଫୁଲେଇର ରାଗ କୁଆଡ଼େ ଉଭା ନେଇଯାଉଛି। ଆଉ ଟିକେ ରାଗୁନୁ, କମ୍ ସେ କମ୍ ଆଇସ୍କ୍ରିମ୍ ଖାଇବାର ତ ପାର ପାଇଯିବି। କି ମୁଁ କାହିଁକି ଆଉ ରାଗିବି? ମୁଁ ତ ଆଇସ୍କ୍ରିମ୍ ଖାଇବି। ହଉ ଚାଲ, ନହେଲେ ଆଇସ୍କ୍ରିମ୍ ପାଇଁ ରାସ୍ତା ମଝିରେ ମୋ ଇଜ୍ଜତ ନେଇଯିବୁ।